ନିହାତି ଭାବେ ପ୍ରତିକ୍ରିୟା ମଧ୍ୟ ନେବା। ଇଏ ରତ୍ନଭଣ୍ଡାର ଖୋଲିବା ଦାବି ନେଇ ଯେଉଁ ଗଜପତିଙ୍କୁ ଭେଟିବା ପାଇଁ ବିଜେପିର ଏକ ପ୍ରତିନିଧି ଦଳ ବାହାରିଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ବର୍ତ୍ତମାନ ରତ୍ନଭଣ୍ଡାର ଖୋଲିବା ଦାବି ନେଇ ଯେଉଁ ଗଜପତିଙ୍କ ସହ ଆଲୋଚନା ହେବ, କିଭଳି ଭାବେ ପଜିଟିଭଲି ଆପଣ ଦେଖୁଛନ୍ତି ସାର୍? ଆମେ ଦେଖିବା ଗଜପତି କ'ଣ କହୁଛନ୍ତି, ତାଙ୍କଠାରୁ ଶୁଣିବା ପରେ ଆପଣଙ୍କୁ କହିବୁ। ଅପେକ୍ଷା କରନ୍ତୁ, ହାଇକୋର୍ଟଙ୍କ ରାୟକୁ ଏମାନେ ସମ୍ମାନ ଦେଉନାହାନ୍ତି, ତେଣୁ ସେ ହାଇକୋର୍ଟଙ୍କ ରାୟକୁ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଉ, ତୁରନ୍ତ କମିଟି ଗଠନ କରି ରତ୍ନଭଣ୍ଡାରର ଇନଭେଣ୍ଟ୍ରି କରାଯାଉ, ସେ ସମ୍ପର୍କରେ ଆମେ ଗଜପତି ମହାରାଜଙ୍କୁ ଆଜି ଅବଗତ କରାଇବୁ। ବାରମ୍ବାର ଏଭଳି ଗୋଟିଏ ପ୍ରସଙ୍ଗ ଉଠୁଛି, ତାକୁ ନେଇକି ମଧ୍ୟ ଯେଉଁ ସମାଧାନର ବାଟ ଫିଟୁନି, ଇଏ କ'ଣ ଗୋଟେ ମହାପ୍ରଭୁଙ୍କ ପ୍ରତି ଇଏ ଗୋଟେ ସମ୍ମାନ ଭଳି ଆପଣ ଦେଖୁଛନ୍ତି? ମହାପ୍ରଭୁଙ୍କ ପ୍ରତି ଆଙ୍କର କେତେବେଳେ ସମ୍ମାନ ଥିଲା? ଇଏ ତ ଯେତେ ପ୍ରକାର ବିଭ୍ରାଟ ଶ୍ରୀମନ୍ଦିରରେ ଘଟିଲାଣି, ଏହି ସରକାର ସମୟରେ ଘଟୁଛି। ତେଣୁ ଏଠି ବ୍ରହ୍ମ ବିଭ୍ରାଟ ହେଲା, ନୀଳାଦ୍ରି ବିଜେ ବିଭ୍ରାଟ ହେଲା, ରତ୍ନଭଣ୍ଡାର ବିଭ୍ରାଟ ହେଲା, ଯେତେ ବିଭ୍ରାଟର ସୂତ୍ରଧର ହେଉଛନ୍ତି ଜଗନ୍ନାଥଙ୍କର ଇଏ ରାଜ୍ୟ ସରକାର। ତେଣୁ ସରକାରଙ୍କର ଆନ୍ତରିକତା ନାହିଁ ରତ୍ନଭଣ୍ଡାର ଖୋଲିବାକୁ। ସେ ସମ୍ପର୍କରେ ଆଜି ଆମେ କମିଟିର ଅଧ୍ୟକ୍ଷ ହିସାବରେ ଗଜପତି ମହାରାଜଙ୍କୁ ଜଣାଇବୁ, ଆଲୋଚନା କରିବୁ, ଦେଖିବା ସେ ଆଲୋଚନାରୁ କ'ଣ ସୁଫଳ ମିଳୁଛି। ନିହାତି ଭାବେ କମଳାକାନ୍ତ, ଆପଣ ଶୁଣୁଥିଲେ ଏ ଯେଉଁ 45 ବର୍ଷ ହେଲା ଯେଉଁଭଳି ଭାବେ ରତ୍ନଭଣ୍ଡାରକୁ ନେଇକି ଯେଉଁ ଚିନ୍ତା ଲାଗି ରହିଥିଲା, ଯେଉଁ ବିବାଦ ଲାଗି ରହିଥିଲା, ବର୍ତ୍ତମାନ ହାଇକୋର୍ଟଙ୍କ ଅର୍ଡ଼ର ପରେ ମଧ୍ୟ ତାହାର କୌଣସି ଯେଉଁ ସେମାନେ ଅବମାନନା କରୁଛନ୍ତି ସେ ଇଏକୁ, ବର୍ତ୍ତମାନ ତାକୁ ନେଇ ବିଜେପିର ଏକ ପ୍ରତିନିଧି ଦଳ ଗଜପତିଙ୍କୁ ଭେଟିବାକୁ ଯାଉଛନ୍ତି ଏବଂ ସେଠି ଆଲୋଚନା ମଧ୍ୟ ହେବ ଏବଂ ଆଗକୁ କ'ଣ ସୁଫଳ ବାହାରିବ ତାକୁ ମଧ୍ୟ ଦେଖିବାକୁ ଅପେକ୍ଷା ରହିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।